ଆଗୁନଥିଲେ ଫିଟନେସ୍ ଇଭେଣ୍ଟ ଗୁଡ଼ାକୁ ରିଲି ଗ୍ଲାଡ୍ ଆଇ କୁଡ୍ ମେକ୍ ଇଟ୍ ଟୁ ହିୟର୍ ବହୁତ ଖୁସି ଲାଗୁଛି ଏହି ସ୍ମୃତି କିଛି ରାତି ସ୍ୱପ୍ନ ସରି ତୁ ଧୀରେ ଧୀରେ ଚାହେ ସମୟ ବି ବହୁତ ବଢିଆ ଗୀତ ସେ ଗାଇବ ନା and I will request and I will request Mr. Babu ladies and gentlemen can I get a round of applause everyone I need your energy in this not anyone driven it's our event so please everyone can I get a louder round of applause thank you we have a short prize distribution tonight I mean honorary distribution transformation in a really short period everyone can I get a round of applause everyone crowd I need your participation in this Yeah, Mr. Raj. Round of applause, everyone, louder. Thank you. ଦେଖିବାକୁ ମିଳେ ବାବୁସାନଙ୍କର କିଛି ଖାସିୟତ ଦେଖିବାକୁ ମିଳେ ଆଉ ବିଗତ ଦିନ ଅପେକ୍ଷା ପୁରା ଯେଉଁ ଫିଟନେସ୍ର ଯେଉଁ ଫଣ୍ଡା ପୁରା ଏବେ ମନ୍ତ୍ର ପାଇଯାଇଛନ୍ତି ବାବୁସାନ ଆଜି ସେଇ ଫିଟନେସ୍ ଗୋଟେ ଲଞ୍ଚ କରିବାକୁ ଆସିଛନ୍ତି କ'ଣ କହିବେ ନିଜର ଯେଉଁ ଫିଟନେସ୍ ପାଇଁ କେତେ ଯେଉଁ ଆପଣ ଧ୍ୟାନ ଦେଇଛନ୍ତି ସେ ଜାଗାକୁ ଆସିଛନ୍ତି କ'ଣ କହିବାକୁ ମିଳେ ସର୍ବପ୍ରଥମେ ଧନ୍ୟବାଦ ଜଣେଇବି କଳିଙ୍ଗ ଫିଟନେସ୍ର ଏଣ୍ଟାୟାର ଟିମ୍କୁ ଅଭିଷେକକୁ ଅଭିଜିତକୁ ମୋତେ ଇନଭାଇଟ୍ କରିବା ପାଇଁ ଏଠିକି ମୁଁ ଫିଟନେସ୍ ଇଭେଣ୍ଟକୁ କୌଣସି ଯାଇନି ପୂର୍ବରୁ ଆଉ ଗୋଟେ ପଳାଇବା ଆଉ ଗୋଟେ ପଳାଇବା କ'ଣ କହିବେ ସେ ନିଜର ଯେଉଁ ଯେତେ ଶରୀରକୁ ନିଜେ ଧ୍ୟାନ ଦିଅନ୍ତି ଆପଣ ନିଜର ଫିଟନେସ୍ ପାଇଁ ଆଜି ପୁଣି ଫେରିଛନ୍ତି ସେ ପୂର୍ବ ଅବସ୍ଥାକୁ ଯିଏକି ରୋମିଓ ଦ ଲଭର୍ ବୟକୁ ପୁଣି ଫେରିଛନ୍ତି ଦର୍ଶକ ସେଇଟା ଦେଖିବାକୁ ପାଇଛନ୍ତି ଆଜି ପୁଣି ଆସିଛନ୍ତି ଗୋଟେ ଗୋଟେ କଳିଙ୍ଗ ଫିଟନେସ୍ ତ କେତେ ଏ ଯେଉଁ ମନ୍ତ୍ର ଯେଉଁଟା ଫିଟନେସ୍କୁ କେତେ ଧ୍ୟାନ ଦେଉଛନ୍ତି ଆଉ ପ୍ରକୃତରେ ଯେଉଁ ଫିଟନେସ୍ ପ୍ରତି ବର୍ତ୍ତମାନ ପାଇଁ ଯୁବପିଢ଼ିକି କ'ଣ କହିବେ ସର୍ବପ୍ରଥମେ ଧନ୍ୟବାଦ ଜଣେଇବି କଳିଙ୍ଗ ଫିଟନେସ୍ର ଏଣ୍ଟାୟାର ଟିମ୍କୁ ଅଭିଷେକକୁ ଅଭିଜିତକୁ ମୋତେ ଇନଭାଇଟ୍ କରିଥିବା ପାଇଁ ଫିଟନେସ୍କୁ ମୁଁ ଧ୍ୟାନ ପୂର୍ବରୁ ଦେଇନଥିଲି ଏତେଟା ଏବେ ଏବେ ଦେବା ଆରମ୍ଭ କରିଛି ସେଇଥିପାଇଁ ବି ପୁଣି ଥରେ ଧନ୍ୟବାଦ ଜଣେଇବି ମୋ ଟ୍ରେନର୍କୁ ବହୁତ ବହୁତ ଖୁସି ଲାଗୁଛି ଏଇଟା ମୁଁ କହିହେବ ଯେ ମୋ ଜୀବନର ପ୍ରଥମ ଫିଟନେସ୍ ଇଭେଣ୍ଟକୁ ମୁଁ ଗୋଟେ ଆସିଛି କାରଣ ପୂର୍ବରୁ ମୋତେ କେହି ଡାକି ନାହାନ୍ତି କୌଣସି ଫିଟନେସ୍ ଇଭେଣ୍ଟକୁ ଯଦି ବି ଡାକିଛନ୍ତି ମୁଁ ଲାଜରେ ଯାଇନାହିଁ କାହିଁକିନା ଆପଣ ଜାଣିଥିବେ ମୁଁ କେତେ ଫିଟ୍ ଥିଲି ବହୁତ ଖୁସି ଲାଗୁଛି ଟୁ ବି ଏ ପାର୍ଟ ଅଫ୍ ଇଟ୍ ଟୁ ଏନକରେଜ୍ ଫିଟନେସ୍ ନୂଆ ବର୍ଷରେ ପ୍ରେମ ସାଙ୍ଗରେ ଫିଟନେସ୍ ବାଣ୍ଟିବା ଆମେ ସେଇଟା ହିଁ ଫଣ୍ଡା ବେସିକାଲି ଆଜିର ଯେଉଁ ଇଭେଣ୍ଟ ହେଉଛି ଜୁମ୍ବା ଇଭେଣ୍ଟ
ସେଇଥିରେ ଗୋଟେ ପାର୍ଟ ହେଇକି ବହୁତ ଖୁସି। ମୁଁ ଏଠି ମୁଁ ଆସିଛି ଗୋଟେ ଗେଷ୍ଟ ହେଇକି ନାହିଁ, ମୁଁ ଗୋଟେ ଷ୍ଟୁଡେଣ୍ଟ ହେଇକି ଆସିଛି। ରିଅଲି ହ୍ୟାପି ଆଣ୍ଡ ହାଭିଂ ଏ ଗ୍ରେଟ୍ ଟାଇମ୍। କ'ଣ କହିବେ ବର୍ତ୍ତମାନ ଯୁବପିଢ଼ି କି କ'ଣ କହିବେ ନିଜ ଶରୀରକୁ ବର୍ତ୍ତମାନ ପାଇଁ କେମିତି ସେ ଫିଟନେସ୍କୁ ଧ୍ୟାନ ଦେବେ କ'ଣ କରିବେ କ'ଣ କହିବେ? ଫିଟନେସ୍କୁ ଧ୍ୟାନ ଦେବାର ରିଜନ୍ ପର୍ସନାଲ ହେବା ଦରକାର, ନିଜ ପାଇଁ ଦିଅନ୍ତୁ। ସୁସ୍ଥ ଶରୀର ଇମ୍ପୋର୍ଟାଣ୍ଟ ନୁହେଁ, ସୁସ୍ଥ ଶରୀର ସାଙ୍ଗରେ ସୁସ୍ଥ ମନଟିଏ ବି ଇମ୍ପୋର୍ଟାଣ୍ଟ। ୟାର ବେସିକାଲି ମେନ୍ ଇମ୍ପୋର୍ଟାନ୍ସ ମୋ ପାଇଁ ଯେଉଁଟା ହେଉଛି, ମୋତେ ବହୁତ ହେଲ୍ଦି ଫିଲ୍ କରୁଛି ମୁଁ ଭିତରୁ, ଆଉ ବହୁତ ପଜିଟିଭ୍ ଫିଲ୍ କରୁଛି। ଆଇ ଆମ୍ ରିଏଲି ହ୍ୟାପି ଆଣ୍ଡ ରିଏଲି ଗ୍ଲାଡ୍ ଅଗେନ୍ ଟୁ ବି ଅ ପାର୍ଟ ଅଫ୍ ଇଟ୍। ବର୍ତ୍ତମାନ ସବୁ ଫ୍ୟାନ୍ମାନଙ୍କର ବର୍ତ୍ତମାନ ପାଇଁ ଗୋଟିଏ ଚର୍ଚ୍ଚା, ଭାବୁଛନ୍ ପୁଣି ନେକ୍ସଟ ପ୍ରୋଜେକ୍ଟ କେବେ ଆସୁଛି? ଭାବୁଛନ୍ ପୁଣି ନେକ୍ସଟ ପ୍ରୋଜେକ୍ଟ ଆସିଲେ ଜଣାପଡ଼ିବ ନିଶ୍ଚୟ। ଏଥରକ ଟିକେ ମୁଁ କମ୍ ଫିଲ୍ମ କରିବି ବୋଲି ଡିସାଇଡ଼୍ କରିଛି, କିନ୍ତୁ ବହୁତ ଜଲ୍ଦି ମୋର ଆଉ ଗୋଟେ ପ୍ରୋଜେକ୍ଟ ଆସିବାର ଅଛି, ଜଲ୍ଦି ଆନାଉନ୍ସ ହେବ ସେଟା। ନେକ୍ସଟ ବର୍ତ୍ତମାନ ସମୟରେ ଯୁବପିଢ଼ି ଏଗୁଡ଼ା ଆବଶ୍ୟକ, ସେମିତି ଗୋଟେ ଫିଟନେସ୍ ପ୍ଲେ ବହୁତ ସୁନ୍ଦର ଫିଟନେସ୍ କରିଛନ୍ତି, କ'ଣ କହିବାକୁ ନେଇ କ'ଣ ଲକ୍ଷ୍ୟ କ'ଣ ପାଇଁ ଏମିତି ଆସିଲା ଯେ ବର୍ତ୍ତମାନ ସମୟରେ ଏଇ ଜିନିଷଟାକୁ ତିଆରି କରିବା? ଯୁବପିଢ଼ି କ'ଣ ଦେଇପାରିବେ, ଉନ୍ନତ ମାଧ୍ୟମରେ କ'ଣ ଟ୍ରେନିଂ ଦେଇପାରିବେ? ଯେ କିଛିଟା ନୂଆ ଜିନିଷଟା କରିବା ପୂର୍ବରୁ ଯିଏ କରେ ସିଏ ଆଗ ନିଜେ ତା ଉପରେ ୟୁଟିଲାଇଜ୍ ହେଇଥାଏ ସେ ଜିନିଷଟା। ତ ସେମିତିକି ମାନେ ମୁଁ ଆଉ ମୋ ବଡ଼ ଭାଇ ଅଭିଷେକ, ଆମେ ଦୁଇ ଜଣ ଯେତେବେଳେ ଆମ ଫିଟନେସ୍ ଜର୍ଣ୍ଣି ଆରମ୍ଭ ହେଇଥିଲା, ତ ସେମିତି ଆମେ କିଛି ମୋଟିଭ୍ରେ ଆରମ୍ଭ କରିନଥିଲୁ ଯେ କିଛି ବିଜନେସ୍ କରିବୁ କି କ'ଣ କରିବୁ, ବଟ୍ ସେତିକି ଡେଡିକେସନ୍ ଆମେ ରଖିଲୁ ନିଜ ଭିତରେ ଆଣ୍ଡ ଟ୍ରାନ୍ସଫର୍ମେସନ୍ ହେଲା। ତ ଆମକୁ ବି ଜଣାପଡ଼ିଲା ନାହିଁ ଜିନିଷଟା ହେଉଛି ଆଣ୍ଡ ସମସ୍ତେ କରିପାରିବେ। ତ ସେଇ ଜିନିଷଟାକୁ ଆମେ ଆଗ୍ରହ ମାନେ ଆହୁରି ଜାଣିଲୁ ଧୀରେ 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 ଧୀରେ, ତା ମାର୍କେଟକୁ ଷ୍ଟଡି କଲୁ, ତା ସବୁ ଜିନିଷ କଲା ପରେ ଆମେ ଫାଇନାଲି ଡିସାଇଡ଼୍ କଲୁ ନାହିଁ ଆମେ ସୋସାଇଟି ପାଇଁ କିଛି କରିବୁ। ତ ଭଲ ଭଲ ଜିନିଷ ମାନେ କେମିତି ସମସ୍ତେ ଫିଟ୍ ରୁହନ୍ତୁ, ଆମେ ଯେମିତି ଚେଞ୍ଜ କରିପାରିଲୁ ସମସ୍ତଙ୍କୁ ଆମେ ଚେଞ୍ଜ କରିପାରିବୁ। ଗୋଟେ ବେଞ୍ଚମାର୍କ କେମିତି ସେଟ୍ କରିବାକୁ ଆମେ ଦୁଇ ଜଣ ଟ୍ରାଏ କରୁଛୁ, ଜର୍ଣ୍ଣି ଆରମ୍ଭ ହେଇଛି ଏବଂ ସର୍ଣ୍ଣି ବହୁତ ଆଗକୁ ଯିବାର ଅଛି ଆଣ୍ଡ ହୋପ୍ଫୁଲି ସେ ଠାକୁରଙ୍କ ଉପରେ ଆମକୁ କେତେ ଆଗକୁ ନେବେ, ଆମେ ଆମର କର୍ମ କରିଚାଲିଛୁ। ଆମେ ଯେଉଁ ଅର୍ଗାନାଇଜେସନ୍ କରୁଛୁ କଳିଙ୍ଗ ଫିଟନେସ୍ ନାଁରେ, ଆମେ ଆକ୍ଚୁଆଲି ବହୁତ ମିନିମାଲ୍ ପ୍ରାଇସ୍ ରଖିଛୁ, ଆମେ ବିଜନେସ୍ ପ୍ରଫିଟ୍ ଅନୁସାରେ ଦେଖିନୁ ଏଇଟା ଆମେ। ତ ଅଲଗା ଜିମ୍ସ ମାନେ ବହୁତ ଅଲଗା ବେଶୀ ମାତ୍ରାରେ ମାର୍ଜିନ୍ଟା ରଖିଦେଇକି ପର୍ ମନ୍ଥ 2,000-2,500 ଚାର୍ଜ କରୁଛନ୍ତି, ଆମେ ମାତ୍ର 800 ଟଙ୍କାରେ ସେହି ଫ୍ୟାସିଲିଟି ସେହି ଇକ୍ୱିପମେଣ୍ଟ ସେଇଭଳିଆ ଏନ୍ଭାରମେଣ୍ଟରେ ଆଉ ସେଇଭଳିଆ ଟ୍ରେନିଂରେ ଲୋକମାନଙ୍କୁ କମ୍ ଟଙ୍କାରେ ଫିଟନେସ୍ଟା ପ୍ରୋଭାଇଡ଼୍ କରୁଛୁ। ସେଇଥିପାଇଁ ଆମର କଲେଜ ଷ୍ଟୁଡ଼େଣ୍ଟ ମାନେ ବେଶୀ ସାହାଯ୍ୟ ପାଉଛନ୍ତି, ନହେଲେ ଟିକେ ରୁରାଲ ପିରିଆ ଯେଉଁ ଆସୁଛନ୍ତି ଆମ ପାଖାପାଖି ଏରିଆରେ ସେମାନେ ଟିକେ ଆମ ଜିମ୍ରେ ବେଶୀ ଭିଡ଼ ଆସୁଛନ୍ତି। ପ୍ଲସ୍ ମୋର ସାଙ୍ଗ ବାବୁ, ତ ସିଏ ବି ମୋତେ ଏଇ ଜିନିଷରେ ହେଲ୍ପ ଗୋଟେ ମାତ୍ରାରେ ହେଲା କେମିତି, ସିଏ ବି ଜାଣିଥିଲେ ଗୋଟେ ବହୁତ ବଡ଼ ପ୍ରିମିୟମ୍ ଜିମ୍ ବି ଯାଇପାରିବ ଚାହିଁଲେ। ତ ମୋ ସାଙ୍ଗ ହିସାବରେ ସେ ମୋ ଜିମ୍ରୁ ଆସିକି ତାକୁ ତ ମୁଁ ସାହାଯ୍ୟ କଲି ତାକୁ ତା ଟ୍ରାନ୍ସଫର୍ମେସନ୍ କରିବାକୁ, ତା ଦ୍ୱାରା ମୁଁ ବି ଟିକେ ସାହାଯ୍ୟ ପାଇଲେ କ'ଣ ସେଇଦ୍ୱାରା ଅଲଗା ଲୋକମାନେ ଆହୁରି ବେଶୀ ଆଟ୍ରାକ୍ଟେଡ଼୍ ହେଲେ ଆମ ଜିମ୍କୁ ଆସି ଆମର ସର୍ଭିସ୍ଟା ଯେଉଁ ଆଭେଲ୍ କରିପାରିଲେ ତା ଥ୍ରୁରୁ ବହୁତ ଲୋକ ବି ସେଇଟା ଫାଇଦା ପାଇଲେ। ତାଙ୍କୁ ଯଦି ଗୋଟିଏ କଥା ଆମେ କହିବା ତାହେଲେ ଆପଣଙ୍କର ଗୋଟେ ଉଦାହରଣ ସ୍ୱରୂପ ଯେହେତୁ ବାବୁସାନ ବର୍ତ୍ତମାନ ପାଇଁ ଯେହେତୁ ନିଜ ପରିଚୟ ବଦଳାଇ ପାରିଛନ୍ତି, ସେ ତାଙ୍କ ପୂର୍ବ ଅବସ୍ଥାକୁ ଫେରିଛନ୍ତି, ଆଜି ବି ଦର୍ଶକମାନଙ୍କ ହୃଦୟରେ ସେ ଯେମିତି ହେଲେ ତା ସେ ପୂର୍ବ ଅବସ୍ଥା ଆସିଛି, ତାହେଲେ କହୁଛନ୍ତି ନିଶ୍ଚିତ ଗୋଟେ ମଣିଷ ପାଇଁ ଜିମ୍ କିଛି ନା କିଛି ଆବଶ୍ୟକ, ବହୁତ ଆବଶ୍ୟକତା ଅଛି। ଏବେ ସିଏ ବି ତା ନିଜ ମୋ ସାଙ୍ଗ ତା ନିଜ କ୍ୟାରିଅର୍ରେ ବି ଏଇ ଜିନିଷଟା ଫିଲ୍ କରିପାରିବ। ଅଲିଉଡ଼୍ଟା ଯେଉଁ ଅଛି, ମୁଁ ଗୋଟେ ଫିଲ୍ମ ସେ ଟିକେ କହିଦେଉଛି, ଅଲିଉଡ଼୍ରେ ଏଇ ଫିଟନେସ୍ କ୍ରେଜ୍ଟା ଆସିନଥିଲା, ଏମିତି ବଲିଉଡ଼୍ରେ ଅଛି ସବୁ ବଢ଼ିଆ ବଢ଼ିଆ ଫିଜିକ୍ର ଲୋକ ସବୁ ହିରୋମାନେ ସବୁ ଅଛନ୍ତି। ଇଏ ସେଇଥିରୁ ଗୋଟେ ଟାର୍ଗେଟ୍ ଏବେ ସେଟ୍ କଲା ଅଲିଉଡ଼୍ ଲୋକଙ୍କ ପାଇଁ କି 6-pack ଆପ୍ସ କାଢ଼ିକି ବି ରୋମାଣ୍ଟିକ୍ ହିରୋ ଆଉ ଫ୍ୟାମିଲି ପିକ୍ଚର୍ରେ ରୋଲ୍ କରିପାରିବ ଗୋଟେ ହିରୋଟେ। ତ ସେଇଟା ଗୋଟେ ଫାର୍ଷ୍ଟ ଷ୍ଟାର୍ଟିଂରୁ ଏଇ ଜିନିଷଟା ସେ ଷ୍ଟାର୍ଟ କଲା। ପ୍ରଥମେ ମୁଁ ତ ନ୍ୟୁ ଇୟର୍ର ସମସ୍ତଙ୍କୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍ ଜଣାଇବାକୁ ଚାହୁଁଛି, ଆଉ ଏଇ ଇଭେଣ୍ଟଟି କରାହେଇଛି ଫିଟନେସ୍ ଆୱାରନେସ୍ ପାଇଁ। ଯେହେତୁ ଏଇଠି ଆମର ଜଣେ ବର୍ତ୍ତମାନର ଅଲିଉଡ଼୍ ଷ୍ଟାର୍ ବାବୁସାନ ଆସିଛନ୍ତି, ଆଉ ତାଙ୍କର ଏଇ ଟ୍ରେମେଣ୍ଡିୟସ୍ ଚେଞ୍ଜେସ୍ ପାଇଁ ଆମେ ତାଙ୍କୁ ବହୁତ ଧନ୍ୟବାଦ ଦେଉଛୁ, ତାଙ୍କ ଡେଡିକେସନ୍ ପାଇଁ। ତାଙ୍କର ଟ୍ରେନର୍ ଅଭିଜିତ ଆଉ ଅଭିଷେକ ଏମାନେ ସମସ୍ତେ ମିଶିକି ତାଙ୍କର ଯେଉଁ ଚେଞ୍ଜେସ୍ କରିଛନ୍ତି, ଲୋକମାନେ ସେଇଠି ଦେଖିକି ଇନ୍ସପାୟର୍ ହୁଅନ୍ତୁ ଆଉ ଫିଟନେସ୍ ପ୍ରତି ତାଙ୍କର ସମସ୍ତଙ୍କ ଆଗ୍ରହ ବଢ଼ୁ, ଏଇଟା ମୋର ଆଶା କରୁଛି। ନୂଆ ବର୍ଷରେ ସମସ୍ତଙ୍କର କିଛି ନା କିଛି ଚେଞ୍ଜେସ୍ କରନ୍ତୁ ସେମାନେ। ଏତିକି ଧନ୍ୟବାଦ ଦେଉଛି।
ବ୍ରାଣ୍ଡ ଆମ୍ବାସଡର ରହିବେ।